ଜାଳେଣୀ ଗ୍ୟାସ୍ ବା ରୋଷେଇ ଗ୍ୟାସ୍ ଏକ ଅତ୍ୟାବଶ୍ୟକ ସାମଗ୍ରୀ ବର୍ତ୍ତମାନ ସମୟରେ ଘରେ ରୋଷେଇ କରିବା ପାଇଁ ଘରେ ଘରେ ଜାଳେଣି ଗ୍ୟାସ୍ର ଆବଶ୍ୟକତା ରହିଛି ଅବଶ୍ୟ ଗ୍ରାମାଞ୍ଚଳରେ ଏମିତି କିଛି ଲୋକ ଅଛନ୍ତି ଗରିବ ଶ୍ରେଣୀର ଲୋକ ଯେଉଁମାନେ ଏବେ ବି ଗୋବର ଘଷି କୁଣ୍ଡା ଚଷୁ କୋଇଲା ଆଉ ଶୁଖିଲା କାଠ ବ୍ୟବହାର କରି ଖାଦ୍ୟ ପ୍ରସ୍ତୁତ କରନ୍ତି କିନ୍ତୁ ସେମାନଙ୍କୁ ମୁଖ୍ୟଧାରାରେ ଯୋଡ଼ିବା ପାଇଁ ଉଜ୍ୱଳା ଯୋଜନା ଜରିଆରେ ଲକ୍ଷ ଲକ୍ଷ ଗ୍ୟାସ୍ ଉପଭୋକ୍ତା ମଧ୍ୟ ତିଆରି କରାଯାଉଛି ଆଜି ଏ ଖବର ଆମେ ଆପଣଙ୍କୁ ଏଇଥିପାଇଁ କହୁଛୁ ଯେ ଜାଳେଣୀ ଗ୍ୟାସ୍ ଉପରେ ଦୀର୍ଘ ଦିନ ପରେ ଦଶ ଟଙ୍କା ଦର ହ୍ରାସ କରିଛନ୍ତି କେନ୍ଦ୍ର ସରକାର କିନ୍ତୁ ବିଡ଼ମ୍ବନାର କଥା ହେଉଛି ଡିସେମ୍ବରଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ଦୁଇଶହ ପଚିଶ ଟଙ୍କା ଜାଳେଣୀ ଗ୍ୟାସ୍ ସିଲିଣ୍ଡର ପିଛା ବଢ଼ିଥିବା ବେଳେ ଦୀର୍ଘ ଦିନ ପରେ ଦର ଖସୁଛି ତା ପୁଣି ମାତ୍ର ଦଶ ଟଙ୍କା ମେ ଦୁଇ ହଜାର କୋଡ଼ିଏରେ ଆମ ରାଜ୍ୟରେ ପାଞ୍ଚଶହ ବୟାନବେ ଟଙ୍କା ଥିଲା ଗ୍ୟାସ୍ ସିଲିଣ୍ଡର ଦର

ପଚିଶ ଟଙ୍କା ପଚାଶ ଟଙ୍କା ପୁଣି ପଚିଶ ଟଙ୍କା ଏମିତି ଏହି ଶହେ ଟଙ୍କା ବଢ଼ିଥିଲା ମାର୍ଚ୍ଚ ଏକ ତାରିଖରେ ପଚିଶ ଟଙ୍କା ଅର୍ଥାତ୍ ଡିସେମ୍ବରରୁ ମାର୍ଚ୍ଚ ଏକ ପର୍ଯ୍ୟନ୍ତ ଦୁଇଶହ ପଚିଶ ଟଙ୍କା ଦର ବୃଦ୍ଧି ହୋଇଛି କିନ୍ତୁ ଯେତେବେଳେ ଦର ହ୍ରାସ କଥା ଆସୁଛି ସେତେବେଳେ ମାତ୍ର ଦଶ ଟଙ୍କା ହ୍ରାସ କରାଯାଉଛି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅନ୍ତର୍ଜାତୀୟ ବଜାରରେ ତୈଳ ଦର ବୃଦ୍ଧିର ପ୍ରଭାବ ମଧ୍ୟ ରହୁଛି ଜାଳେଣୀ ଗ୍ୟାସ୍ ଉପରେ ଏବଂ ତା ସହିତ ডলার তুলনায় মুদ্রার বিনিময় মূল্য মধ্য জা গ্যাস দরক প্রভাবিত করুছে তাস্ত পূর্ণ আপনার দেখুলে যে আপনার ব্যাঙ্ক কু জা গ্যাসর যে সবসিডি অর্থ পাখা পাকি দেড়শ দুইশ টাকা পর্যন্ত আসুক এবে কিন্তু তা খুব সীমিত রয়েছে অর্থাৎ তে চৌদ টঙ্কা পর্যন্ত আপনার খা সবসিডি অর্থ আসুক আজ দশ টার দর হ্রাস পরে দিল্লি যা আঠশ উনিশশ টা ଚଉଦ ଦଶମିକ ଦୁଇ କେଜିର ସିଲିଣ୍ଡର ତାହା ଆଠଶହ ନଅ ଟଙ୍କାକୁ ଖସିଆସିଛି ଆଉ ଠିକ୍ ସେମିତି ଓଡ଼ିଶାରେ ଦର ଥିଲା ଆଠଶହ ପଇଁଚାଳିଶ ଟଙ୍କା ପଚାଶ ପଇସା ଯାହା ଦଶ ଟଙ୍କା ହ୍ରାସ ପାଇବା ପରେ ଆଠଶହ ପଇଁତିରିଶ ଟଙ୍କା ପଚାଶ ପଇସାକୁ ଖସିଆସିଛି ହାଇଦ୍ରାବାଦରେ ଆଠଶହ ଏକସ୍ତରି ଟଙ୍କା ଥିଲା ଆଠଶହ ଏକଷଠିକୁ ଖସିଆସିଛି ଠିକ୍ ସେମିତି କୋଲକାତାରେ ଆଠଶହ ପଇଁଚାଳିଶ ଥିଲା ଆଠଶହ ପଇଁତିରିଶ ହେଇଛି ଚେନ୍ନାଇରେ ଆଠଶହ ପଇଁତିରିଶ ଥିଲା ଯାହା ଆଠଶହ ପଚିଶ ଟଙ୍କାକୁ ଖସିଆସିଛି কিন্তু গুরুত্বপূর্ণ কথা হচ্ছে যে ইন্ডিয়ান অয়েল কথা কুয়া যাও ভারত পেট্রোলিয়াম কথা কুয়া যাও কিংবা এইচপি হিন্দুস্তান পেট্রোলিয়াম মুখ্যত এই তিনটি তৈল কোম্পানি গ্যাস বিতরণ সমস্ত দশ টা লেখা হ্রাস করছেন কিন্তু দর বৃদ্ধি সন্তু হইয়া লোকে এই দশ টা পাই সন্তুষ্ট হেবে নিয়ে বড় প্রশ্ন আসুচি যেতবে খাইবা তেল দর বড়ুচি যেতবে ପେଟ୍ରୋଲ୍ ଡିଜେଲର ଦର ଲଗାତାର ଭାବରେ ବଢ଼ି ଚାଲିଛି ସେତେବେଳେ ଗ୍ୟାସ୍ ସିଲିଣ୍ଡର ଯାହା ଆଠଶହ ପଚାଶ ଟଙ୍କା ପାଖାପାଖି ରହୁଛି ସେଥିରେ ଦଶ ଟଙ୍କା ହ୍ରାସ କରି କେନ୍ଦ୍ର ସରକାର ଲୋକଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି ତାହା ହିଁ ବଡ଼ ପ୍ରଶ୍ନ ଚିହ୍ନ ଠିଆ କରୁଛି ଏବଂ ଲୋକଙ୍କୁ ଦଶ ଟଙ୍କା ଦର ହ୍ରାସ କେ ଦୂର ସନ୍ତୁଷ୍ଟ କରୁଛି ଆଗାମୀ ସମୟରେ ତାହା କହିବ